नमस्कार। ଆଜି ଆମେ ଏକ ବେଶ ଆକର୍ଷଣୀୟ ବିଷୟରେ କଥା ହେବା। ଡେରାଡୁନରେ ଫ୍ୟାଶନ କେମିତି, ମାନେ କେବଳ ପୋଷାକ ପିନ୍ଧିବା ନୁହେଁ, ବରଂ ମହିଳାଙ୍କ ପାଇଁ ନିଜକୁ ପ୍ରକାଶ କରିବାର ଆଉ ଏମିତିକି ସଶକ୍ତ ହେବାର ଗୋଟେ ବାଟ ପାଲଟିଛି। ଆମ ପାଖରେ ଗୋଟେ ଲେଖା ଅଛି, ନାରୀ ଶକ୍ତି ଫ୍ୟାଶନରୁ ସଶକ୍ତିକରଣ। ସେହିଥିରୁ କିଛି ମୁଖ୍ୟ କଥା ଆଲୋଚନା କରିବା। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯୋଉ ପୋଷାକ ବାଛିବା, ନିଜ ଉପରେ ଭରସା ଆସିବା ଆଉ ମହିଳାଙ୍କ ଆର୍ଥିକ ସ୍ୱାଧୀନତା, ଏସବୁ ଭିତରେ ସମ୍ପର୍କଟା କ'ଣ ତାକୁ ଟିକେ ଭଲକି ବୁଝିବା। ଆଉ ବିଶେଷ କରି ହେମା ଖଣ୍ଡାରୀଙ୍କ ନାରୀ ଶକ୍ତି ବୁଟିକ୍ ଭଳି ଯେଉଁ ସ୍ଥାନୀୟ ଉଦ୍ୟମ ଅଛି, ସେଗୁଡ଼ାକ କେମିତି ଏଥିରେ ସାହାଯ୍ୟ କରୁଛି। ତେବେ ଚାଲନ୍ତୁ ଏ ବିଷୟ ଭିତରକୁ ଯିବା। ପ୍ରଥମ କଥା ଦେଖନ୍ତୁ, ଫ୍ୟାଶନ ଆଜିକାଲି ଆଉ କେବଳ ସୁନ୍ଦର ଦିଶିବା କିମ୍ବା ଟ୍ରେଣ୍ଡ ପଛରେ ଘୋଡ଼େଇବ